ହେଲ୍ପିଂ ସୋସାଇଟି ପକ୍ଷରୁ ଗରିବ ରିକ୍ସା ଚାଳକଙ୍କୁ କମ୍ବଳ ପ୍ରଦାନ। ସଂଗଠନର ଏହି ବଦାନ୍ୟ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା। ସମ୍ପ୍ରତି ଧୀରେ ଧୀରେ ଶୀତର ପ୍ରକୋପ ବଢ଼ୁଥିବା ବେଳେ ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ସୋସାଇଟି ପକ୍ଷରୁ ଗରିବ ରିକ୍ସା ଚାଳକମାନଙ୍କୁ କମ୍ବଳ ପ୍ରଦାନ କରାଯାଇଛି। ସ୍ଥାନୀୟ ଜାତୀୟ ରାଜପଥ ନିରୀକ୍ଷଣ କୋଠି ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା ଯୋଗଦେଇ ରିକ୍ସା ଚାଳକମାନଙ୍କୁ କମ୍ବଳ ବାଣ୍ଟିବା ସହ ଗରିବ ଓ ଅସହାୟମାନଙ୍କ ପାଇଁ ଯୁବଗୋଷ୍ଠୀଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଶୀତର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ରିକ୍ସା ଟାଣି ପରିବାର ପ୍ରତିପୋଷଣ କରୁଥିବା ଗରିବମାନଙ୍କୁ ଖଣ୍ଡିଆ ଖଣ୍ଡିଏ କମ୍ବଳ ପ୍ରଦାନ ନିଷ୍ପତ୍ତି ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ। ଦେଖନ୍ତୁ, ଆଜିକାର ଯେଉଁ ଏଇ କାର୍ଯ୍ୟକ୍ରମ ହେଲ୍ପିଂ ସୋସାଇଟି ଦ୍ୱାରା ଏଠି ଅନୁଷ୍ଠିତ ହୋଇଛି, ଆପଣମାନେ ଦେଖୁଛନ୍ତି ଯେଉଁ ବନ୍ଧୁମାନେ ଯେଉଁ ଭାଇମାନେ ସବୁ ରିକ୍ସା ଚଳାନ୍ତି, ରିକ୍ସା ଚାଳକ ବନ୍ଧୁମାନେ ଭାଇମାନେ ଏଠି ଆଜି ଉପସ୍ଥିତ ଅଛନ୍ତି। ହେଲ୍ପିଂ ସୋସାଇଟି ସେମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିଛି। ମୁଁ ହେଲ୍ପିଂ ସୋସାଇଟିର ସମସ୍ତ କର୍ମକର୍ତ୍ତାକୁ ଅଶେଷ ଧନ୍ୟବାଦ ଦେବି। ଆମେ ସମସ୍ତେ ଜାଣିଛୁ ମାନବ ସେବା ହିଁ ମାଧବ ସେବା, ତେଣୁ ଏ ଯେଉଁ ଛୁଆମାନେ ହେଲ୍ପିଂ ସୋସାଇଟିର ସମସ୍ତ କର୍ମକର୍ତ୍ତାମାନେ ପୁଅ ଝିଅମାନେ ଦେଖୁଛନ୍ତି, ଆପଣମାନେ ମିଳିତ ଉଦ୍ୟମ ପ୍ରୟାସ କରିଛନ୍ତି, ଉଦ୍ୟମ କରିଛନ୍ତି ଯେ ଅସହାୟ ଲୋକମାନଙ୍କୁ ସହଯୋଗରେ ହାତ ବଢ଼ାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେମାନଙ୍କର ସବୁ ଉତ୍ତରୋତ୍ତର କାମନା କରିବି, ସେମାନଙ୍କର ମଙ୍ଗଳ କାମନା କରିବି। ମୁଁ ଆଶା କରିବି ଏ ଛୁଆମାନେ ଆଗାମୀ ଦିନରେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ। ଯୁବନେତା ବିକ୍ରମ ପଣ୍ଡା, ସଞ୍ଜୀବ ଦାସ, ଶ୍ରମିକ ନେତା ଅରୁଣ ସ୍ୱାଇଁ, ଯୁବ ସଂଗଠକ ସାଇରୁଲ ହକ୍, ଛାତ୍ରନେତା ତଥା ହେଲ୍ପିଂ ସୋସାଇଟିର ଉପଦେଷ୍ଟା ସିମନ ଦାସ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସଂଗଠନର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ଦେଖନ୍ତୁ, ବାଲେଶ୍ୱରରେ ଏକ ବହୁତ ଭଲ ଟ୍ରେଣ୍ଡ, ମୁଁ ଯେଉଁ କଥା କର୍ମକର୍ତ୍ତା ଅମଳ ବଣ୍ଟନ କାର୍ଯ୍ୟକ୍ରମ ପୂର୍ବରୁ କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରୁଥିଲି ଯେ ଯେଉଁଭଳି ଭାବରେ ୟଙ୍ଗ ମାସ୍ ଆସୁଛନ୍ତି ସୋସିଆଲ ସର୍ଭିସକୁ, ଏଇଟା ଗୋଟେ ବହୁତ ପଜିଟିଭ ଟ୍ରେଣ୍ଡ ସାରା ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ। ଏବଂ ଆଜି ମୁଁ ଦେଖିଛି ଯେଉଁ ହେଲ୍ପିଂ ସୋସାଇଟିର କାର୍ଯ୍ୟକର୍ତ୍ତାମାନେ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରନ୍ତି ଏବଂ ଦୁଃଖୀ ଗରିବମାନଙ୍କ ପାଖରେ ଠିଆ ହୁଅନ୍ତି ବର୍ଷ ସାରା। ପ୍ରଥମତଃ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି, ସଲାମ କରୁଛି। ଏବଂ ଆଜି ଯେଉଁଭଳି ଭାବରେ ଶୀତ ଆସୁଛି ଏବଂ ଶୀତର ଅଭାବ ପୂର୍ବରୁ ଏକ ବହୁତ ବଡ଼ କାର୍ଯ୍ୟକ୍ରମ, ମହତ କାର୍ଯ୍ୟକ୍ରମ ସେମାନେ ନେଇଛନ୍ତି, ଆଗକୁ ହାତକୁ ନେଇଛନ୍ତି। ସେମାନେ ଯେଉଁଭଳି ଦେଖିଲେ ପାଖାପାଖି 200 କମ୍ବଳ ବାଣ୍ଟୁଛନ୍ତି ଏବଂ ଏ କାର୍ଯ୍ୟଧାରା ଜାରି ରହୁ। ଆମେ ତ ମୁଁ ତାଙ୍କୁ ସବୁବେଳେ କହିଛି ଯେଉଁଠି ମୁଁ ଯାଇଛି ଏସବୁ କାର୍ଯ୍ୟକ୍ରମରେ କି ଆପଣମାନେ ସମସ୍ତେ ଆଗକୁ ବଢ଼ନ୍ତୁ, ଆମେ ସାଙ୍ଗରେ ଅଛୁ। ଏକ ମୋର ମେସେଜ ରହିବ, ଯେତେ ବି ସଂଗଠନ ଅଛି ବାଲେଶ୍ୱରରେ ଏବଂ ହେଲ୍ପିଂ ସୋସାଇଟି ଗୋଟେ ଡିଷ୍ଟିଙ୍ଗୁଇଶ ସଂଗଠନ ମୁଁ କହିବି ପାରିବି, କାହିଁକି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ୟଙ୍ଗ ପିଲା ସବୁ ଦେଖାଯାଉଛନ୍ତି, ଏ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଏବଂ ଏଭଳି କାର୍ଯ୍ୟକ୍ରମ, ଯେଉଁ ଜନହିତକର କାର୍ଯ୍ୟକ୍ରମ, ମାନବ ସମାଜ ପ୍ରତି ଯେଉଁ ମେସେଜ ଯାଉଛି, ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହୁ। ତେବେ ଆଗାମୀ ଦିନରେ ସହରର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ଗରିବ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ମଧ୍ୟ ସଂଗଠନ ପକ୍ଷରୁ ଯଥାସାଧ୍ୟ ସାହାଯ୍ୟ ସହଯୋଗ ପ୍ରଦାନ ପାଇଁ ସେମାନେ ପରାମର୍ଶ ଦେଇଥିଲେ। ହେଲ୍ପିଂ ସୋସାଇଟି ଦେଖୁଥିଲେ, ଗୋଟେ ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା, ଛୋଟ ଛୋଟ କଲେଜ ପିଲାମାନଙ୍କୁ ନେଇକି ସହରରେ ଆରମ୍ଭ ହୋଇଥିଲା। ଆଜି ଏକ ଭଲ ପଦକ୍ଷେପ ହାତକୁ ନେଇଛନ୍ତି ଯେ ଯେଉଁ ଶୀତ ପ୍ରକୋପରେ ଯେଉଁ ଗରିବ ଲୋକମାନେ ରିକ୍ସା ଚଲାଉଛନ୍ତି ତାଙ୍କୁ ଆଜି କମ୍ବଳ ବଣ୍ଟନ କରାଗଲା। ଏ କାର୍ଯ୍ୟକ୍ରମ ଆଜି ଖାଲି ଏଠି ସହରର ଏଇ ଜାଗାରେ ନୁହେଁ, ବିଭିନ୍ନ ସ୍ଥାନରେ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯିବ ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ବି ଯେଉଁମାନେ ଅସହାୟ ଲୋକ ରହୁଛନ୍ତି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ତାଙ୍କୁ ଆମେ କମ୍ବଳ ବଣ୍ଟନ କରିବା। ଆପଣ ପ୍ରତ୍ୟେକ ଦିନ ପ୍ରାୟ ଦେଖୁଥିବେ ଯେଉଁଭଳି ଭାବରେ ଗରିବ ପିଲାଙ୍କ ସହିତ ଜନ୍ମଦିନ ପାଳନ କରୁଛନ୍ତି, କ୍ଲବର ସଦସ୍ୟମାନଙ୍କର ଜନ୍ମଦିନକୁ ଅସହାୟ ପିଲାଙ୍କ ସାଙ୍ଗରେ ପାଳନ କରୁଛନ୍ତି, ନିଶ୍ଚିତ ଏକ ଇଏ ଯୁଗାନ୍ତକାରୀ ପଦକ୍ଷେପ ଯୁବକମାନଙ୍କ ଦ୍ୱାରା ଯେ ଆଜିକା ଦିନରେ ଯେତେବେଳେ ସମାଜସେବା ଦୂରକୁ ମାନେ ଲୋକ ଦୂରେଇ ଯାଉଛନ୍ତି ସେତେବେଳେ ଯୁବକମାନେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି ଯେ ଖାଲି ପାଠପଢା ନୁହେଁ, ସେମାନେ ବି ନିଜ ପକେଟରୁ ଗରିବ ଲୋକଙ୍କୁ ସାହାଯ୍ୟ କରି ସିନିୟର ଲୋକମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରୁଛନ୍ତି। ନାଇଁ, ବହୁତ ମହତ କାର୍ଯ୍ୟକ୍ରମ ଇଏ ହେଲ୍ପିଂ ସୋସାଇଟି ତରଫରୁ। ଧନ୍ୟବାଦ ଦେବି ଆମ ରିତିକ ଆଉ ସିମନ ଦାସ ମହାପାତ୍ରଙ୍କୁ। ଏବଂ ଯେଉଁ ଏଇ ଶୀତ ଲହରୀ ଆସୁଛି, ଆଗାମୀ ଦିନରେ ଯେଉଁ ଗରିବ ଆମର ଯେଉଁ ଫ୍ୟାମିଲି ମାନେ ପରିବାର ମାନେ ଅଛନ୍ତି ମ୍ୟୁନିସିପାଲିଟି ଅଞ୍ଚଳର ହେଉ ବା ଆପଣଙ୍କର ମ୍ୟୁନିସିପାଲିଟି ବାହାରେ ଅଞ୍ଚଳ ଯେଉଁ ରିକ୍ସା ଭାଇ ଚାଳକମାନେ ଅଛନ୍ତି, ତାଙ୍କର ଶୀତର ଯେଉଁ ଡେଲି କାମ, ରାତିର ଯେଉଁ ସେବା କରିବା, ଲୋକଙ୍କର ଯେଉଁ ଭଡ଼ା, ବହୁତ ଥଣ୍ଡାରେ ଆଜ୍ଞା ପ୍ରକଳ୍ପର ଶୀତର ଲହରୀ ଆସୁଛି, ତେଣୁ ଇଏ ଗୋଟେ ଭଲ ଜିନିଷ ଦେଇଛନ୍ତି ଯାହାଦ୍ୱାରା କି ସେମାନେ ଥଣ୍ଡାରୁ ଉପକୃତ। ସଂଗଠନର ସଭାପତି ହିତିକ ନାୟକ ଏଥିରେ ନେତୃତ୍ୱ ନେବା ସହ ସମାଜ ଗଠନମୂଳକ ସେବା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଆଜି ହେଲ୍ପିଂ ସୋସାଇଟି ପକ୍ଷରୁ ବାଲେଶ୍ୱର ଜିଲ୍ଲାରେ ରିକ୍ସିରୁ ଉର୍ଦ୍ଧ୍ୱ ରିକ୍ସା ଚାଳକଙ୍କୁ କମଳ ବଣ୍ଟନ କରାଯାଇଥିଲା।
ଆପଣ ସମସ୍ତେ ଜାଣିଛନ୍ତି ହେଲ୍ପିଂ ସୋସାଇଟି ଖାଲି ଆଜି କମଳ ବଣ୍ଟନ ନୁହଁ, ବିଗତ କିଛି ଦିନ ପୂର୍ବରୁ ଯେମିତିକି ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ ହେଉ, ହସ୍ପିଟାଲରେ କୌଣସି ରୋଗୀଙ୍କୁ ସେବା ସହାୟତ ହେଉ, ବହୁତ କିଛି ଦୁଃଖୀ ଅସହାୟଙ୍କ ପାଖରେ ହେଲ୍ପିଂ ସୋସାଇଟି ସବୁବେଳେ ଛିଡ଼ା ହୋଇଥାଏ। ଆଉ ଆଜି ସେଥିପାଇଁ ଆମେ ଯେଉଁ ଏବେ ଯେଉଁ ହାଡ଼ଭଙ୍ଗା ଶୀତ ପଡ଼ୁଛି, ରାତିରେ କେତେ କଷ୍ଟରେ ଲୋକ ରାତି କାଟୁଛନ୍ତି, ସେଇଟାକୁ ଆଖି ଦୃଷ୍ଟିରେ ରଖି ଆଜି ଆମେ ଗୋଟେ କମଳ ବଣ୍ଟନ ପାଇଁ ସ୍ଥିର କରିଥିଲୁ। ଆଉ ଆମକୁ ବହୁତ ଲୋକ ସାହାଯ୍ୟ କରିବା ପାଇଁ ଆମ ସହିତ ହାତ ବଢ଼ାଇ କମଳ ବଣ୍ଟନକୁ ସକ୍ସେସ କରିଛନ୍ତି। ଆଉ ଆଗାମୀ ଦିନରେ ଆମେ ବାଲେଶ୍ୱର ବହୁ ବସ୍ତି ଅଞ୍ଚଳରେ କମଳ ବଣ୍ଟନ କରିବୁ ବୋଲି ସ୍ଥିର କରୁଛୁ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶେଖ ନଜିମ, ଜୀବନ ସଂଗ୍ରାମ ମିଶ୍ର, ସୁମିତ କର, ଦିବ୍ୟରଞ୍ଜନ ଦାସ, ପ୍ରିନ୍ସ ଆର୍ୟନ, ଅରୂପ ସାହୁ, ରଜତ ଘଡ଼େଇ, ସତ୍ୟଜିତ, ରୁଦ୍ର, ସୁଧାଂଶୁ, ଆଶିଷ, ପଙ୍କଜ, ସରସ୍ୱତୀ, କିରଣ ଜ୍ୟୋତି, ସ୍ମୃତି, ସୋନାଲି, ୟାସିକା, ପୂଜା ପ୍ରମୁଖ ସଂଗଠନର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କମ୍ବଳ ବଣ୍ଟନ କରିଥିଲେ। ସଂଗଠନର ଏହିଭଳି କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।